ଡିଅର୍ ଫ୍ରେଣ୍ଡସ୍, ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଆଇଏମ୍ସି କମ୍ପାନୀର ଆଉ ଗୋଟିଏ ଭଲ ପ୍ରଡ଼କ୍ଟ ନେଇ ଆସିଛି। ତାର ନାଁ ହେଲା ଶ୍ରୀ ତୁଳସୀ ଲଜେନ୍ସ। ଶ୍ରୀ ତୁଳସୀ ଲଜେନ୍ସ। ଏହି ଶ୍ରୀ ତୁଳସୀ ଲଜେନ୍ସ ଏଲୋଭେରା ସତ୍ତ୍ୱ, ମୁଲେଠି ସତ୍ତ୍ୱ, ଅଡୁସା ସତ୍ତ୍ୱ, ତୁଳସୀ ସତ୍ତ୍ୱ ଆଉ ଶୁଣ୍ଠି ସତ୍ତ୍ୱକୁ ନେଇ ସୃଷ୍ଟି ହେଇଛି। ଏହା ଏକ ସର୍ବୋତ୍ତମ ମୁଖବାସ ଅଟେ। ମୁହଁରୁ ଯଦି ଦୁର୍ଗନ୍ଧ ବାହାରୁଛି, ଏହାକୁ ବ୍ୟବହାର କଲେ ତାହା ଠିକ୍ ହେଇଯିବ। ଗଳା ସଲସଲ କରିବା, ଗଳାରେ ଜ୍ୱଳନ ହେବା, ଏହି କ୍ଷେତ୍ରରେ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ ଅଟେ। ଫୁସଫୁସ ଜନିତ ସମସ୍ୟା ଥିଲେ ଏହା ଦୂର କରିଥାଏ। କାହାକୁ ଯଦି କାଶ ହେଉଛି, ତାକୁ ଯଦି ଶ୍ରୀ ତୁଳସୀ ଲଜେନ୍ସ ଦେବେ, ତାହେଲେ ତାର କାଶର ମାତ୍ରା ମଧ୍ୟ କମିଥାଏ। ଯାହାର ସିଗାରେଟ କିମ୍ବା ଧୂଆଁପତ୍ର ବ୍ୟବହାର କରିବାର ଅଭ୍ୟାସ ଥାଏ, ଯେତେବେଳେ ତାଙ୍କୁ ସେଇ ଧୂଆଁପତ୍ର ବା ସିଗାରେଟ ବ୍ୟବହାର କରିବାକୁ ଇଚ୍ଛା ହେବ, ସେ ସମୟରେ ଗୋଟିଏ ଶ୍ରୀ ତୁଳସୀ ଲଜେନ୍ସ ପାଟିରେ ପକେଇ ଚୁଷିଲେ ତାଙ୍କର ସେଇ ମନ୍ଦ ଅଭ୍ୟାସଟା ଧୀରେ ଧୀରେ ଦୂର ହେଇଯାଇପାରିବ। ଏଇ ଶ୍ରୀ ତୁଳସୀକୁ ଗିଳିବା ଉଚିତ ନୁହଁ କିମ୍ବା ଚୋବେଇବା ଉଚିତ ନୁହଁ। ଚୁଷି ଚୁଷି ହିଁ ଏହା ଖାଇବା ଦରକାର। ଯାହାର ମଧୁମେହ ବା ସୁଗର ରୋଗ ରହିଛି ଆଉ 3 ବର୍ଷରୁ ଛୋଟ ପିଲାମାନଙ୍କୁ ଏହା ଦେବା ଅନୁଚିତ। ପ୍ରତି 2ରୁ 3 ଘଣ୍ଟାରେ ଗୋଟିଏ ଲେଖାଏଁ ଲଜେନ୍ସ ଯଦି ବ୍ୟବହାର କରିବେ, ତାହେଲେ ଆପଣ ତାର ଉପକାର ପାଇପାରିବେ। ଆପଣମାନେ ବହୁଳ ଭାବରେ ଶ୍ରୀ ତୁଳସୀ ଲଜେନ୍ସକୁ ବ୍ୟବହାର କରନ୍ତୁ। ଯେତେବେଳେ ଗଳାରେ ଖସଖସ ହେଉଛି କିମ୍ବା କାଶ ହେଉଛି କିମ୍ବା ଫୁସଫୁସ ଜନିତ କିଛି ବ୍ୟାଧିରେ ଆପଣ ପୀଡ଼ିତ ଅଛନ୍ତି, ସେ ସମୟରେ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରନ୍ତୁ ଆଉ ଲାଭବାନ ହୁଅନ୍ତୁ। Good IMC, good IMC, good IMC.